ଅସହାୟ ମଣିଷଟା ରାସ୍ତା କଡ଼ରେ ଗାଡ଼ି ଆକ୍ସିଡେଣ୍ଟ କରିଥିଲା। ଏଇଟା ମୁଁ ତାକୁ ଆମ ଘରକୁ ନେଇ ଆସିଲି। ଏଇଟା ମୋତେ ଆଲ୍ଲାହଙ୍କ ଇଚ୍ଛା। ଭାଇଜାନ ଏ ଘରଟା ଗୋଟେ ଧର୍ମଶାଳା ଓ ବେବି ତୁ କଥାକୁ ଓଲଟା ବୁଝୁଛୁ। ଏଇଟା କଣ ମାଗଣା ଖାଇବ ନା କଣ? କିଏ ଖାଇବ? ଏଇଟା ଆଜି ଆମ ଘରେ ଚାକିରି ଆଣି କାମ କରିବ। ঠিক আছে ঠিক আছে ঠিক আছে ଭାଇଜାନ କଣ କହିଲୁ ମୁଁ ତ ଖାଇବାକୁ ଦେବି। ଏ ବେବି ଚାକର ପେଟ ପ୍ରବଳ ବକ। ତୁ କଣ ଖାଇବାକୁ ନେଇକି ଆସିବୁ? ଆଚ୍ଛା କଣ କହିଲୁ ଏ ଚାକରାଟାକୁ ମୁଁ ଖାଇବାକୁ ଦେବି। ଶୁଣ ଘରେ ଗୋଟେ ଚାକର ଅଛି ତାକୁ କହିଦେ ସେ ଖାଇବାକୁ ଆଣିଦବ। ଏ ବେବି ଆମ ଘରେ ଚାକର ଅଛି। ହଁ ଭାଇ ଏ କଥା ମୁଁ ଆଗରୁ ଜାଣିନି। আবে সালা হারামি টাকাটাও কেন হবে କିଏ? কিয়ে তো বেবি আমি তো ভৌড়ির শহর আছি বুঝি পারুনু এ বেবি চল আমি ଟିକେ চেস খেলিবা ଯିବା ଚାଲ ବୁଝେ। କଣ କହିଗଲେ ଏ ବେହେନ ତୁ ତାକୁ କଥା କିଛି ମୁଣ୍ଡ ପୁରା ନା। ତୁ ଗୋଟିଏ ଜିନିଷ ମୁଣ୍ଡ ପୁରା ତୋ ଦରକାର ଖାଦ୍ୟ ହେଲା। ତୁ ଆ ଏଇଠି ବସ ମୁଁ ତୋ ପାଇଁ ଗନ୍ତା